ପ୍ରଥମେ ମୁଁ ନମସ୍କାର ସମସ୍ତଙ୍କୁ ଜଣାଇବି। ଆଜି ମୁଁ ବନେଇଛି ବିରି ବରା। ଆପଣ ପ୍ରଥମେ 2-3 ଘଣ୍ଟା ବିରିକୁ ବତୁରେଇ ଦେବେ ପାଣିରେ। ତାପରେ ଆପଣ କ'ଣ କରିବେ ନା, ଯେଉଁ ବିରିକୁ ଛାଣି ଭଲ ଭାବରେ, ଯେମିତି ପାଣି ଅଂଶ ରହିବ ନାହିଁ, ଆପଣ କ'ଣ କରିବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣ ଦେଖନ୍ତୁ, ଏଇଭଳି ଭାବରେ ବିରିଟା ହାତକୁ ଲାଗିବ। ପାଣି କିଛି ମିଶାଇବେ ନାହିଁ। ବିରି ଯେତେବେଳେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ପାଣି ମିଶାଇବେନି। ମୁଁ ବେଶୀ କିଛି ଜିନିଷ ଆଡ଼୍ କରିନି, ବାସ୍ ଜିରା, ଗୋଟା ଜିରା ଏବଂ ଆପଣ ଯେତିକି ରାଗ ଖାଆନ୍ତି ସେ ରାଗ ଅନୁସାରେ ଲଙ୍କା ଗୁଣ୍ଡ ଏବଂ ଲୁଣ କିଛି ପକାଇଦେବେ। ଏବେ ଦେଖନ୍ତୁ, ମୁଁ କେଉଁଭଳି ହାତରେ ବିରି ପାଣି, ଆଗେ ପ୍ରଥମେ ଆପଣ ପାଣିରେ ଟିକେ ହାତକୁ ଭଲ ଭାବରେ ଧୋଇ, ତାପରେ ପାଣି ହାତରେ ଆପଣ ବିରି ବରାଟାକୁ ଯଦି ଛାଣିବେ, ତାହେଲେ ତାହା ମାନେ ସେପ୍ ଆସିବ। ଦେଖନ୍ତୁ, ମୁଁ କେମିତି ସେପ୍ରେ ବନେଇଛି। ଏଭଳି ଭାବରେ ଆପଣ ପାଣି ହାତରେ ପାଣି ମାରି ମାରି ଆପଣ ବିରି ବରାକୁ ଏଇଭଳିଆ ବନେଇ ପାରିବେ। ଦେଖନ୍ତୁ, ଏବେ ବରା ଟିକେ ଟିକେ ହେଇ ଆସିଲାଣି। ଆପଣ ସବୁବେଳେ ମନେ ରଖିବେ, କମ୍ ଆଞ୍ଚରେ ବିରି ବରାକୁ ଯେମିତି କରିବେ, କାହିଁକିନା ଅଧିକ ଆଞ୍ଚ ଦେଲେ, ଗ୍ୟାସ୍ର ଫ୍ଲେମ୍ ଅଧିକ କଲେ ଆପଣଙ୍କ ବିରି ପୋଡ଼ି ଯାଇପାରେ ବିରି ବରା ଏବଂ ସିଝି ନପାରେ ଭିତରେ। ତ କମ୍ ଆଞ୍ଚରେ ବିରି ବରା ଭଲ ଭାବରେ ସିଝିବ। ଦେଖନ୍ତୁ, ଏଭଳି କଲର୍ ମୋର ଏବେ ଆସିଗଲା। ଆଉ 2-3 ମିନିଟ୍ ଲାଗିବ ହେବା ପାଇଁ। ଏପଟ ସେପଟ ଟିକେ କରିଦେବେ। ଦେଖନ୍ତୁ, ବିରି ବରା ମୋର ଏବେ ହେଇ ଆସିଲାଣି। ଏଇଭଳି ଭାବରେ ଟିକେ ଟିକେ ଆପଣ ଦେଖନ୍ତୁ, ଭଲ ଭାବରେ ହେଇଗଲା। ଏବେ ମୁଁ ପ୍ଲେଟ୍କୁ ନେଇ ଆସିବି। ଏଥିରେ ଆପଣଙ୍କୁ କୌଣସି ବି ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ସହଜରେ ଆପଣ ଘରେ ବିରି ବରା ବନେଇ ପାରିବେ। ଏବେ ମୁଁ ପ୍ଲେଟ୍କୁ ନେଇ ଆସିଲି। ଏଭଳି ଭାବରେ ତେଲ ପୁରା ନିଗେଡ଼ି ଦେବେ। ଏବେ ମୋର ହେଇଗଲା ବିରି ବରା। ଦେଖନ୍ତୁ, ଆପଣ ଏହାକୁ ଟମାଟୋ ସସ୍ ଦେଇକି ବି ଖାଇପାରିବେ, ନହେଲେ ଆପଣ କିଛି ତରକାରୀ ବି କରିକି ଖାଇପାରିବେ। ଆଳୁ କଷା କରିକି ବି ଖାଇପାରନ୍ତି। Thank you.